ଶ୍ରୀ ସେମିଆ କ୍ଷୀରି ଖାଉଛ? ଆଁ ଦେଖ ଏ ଝିଅକୁ କ୍ଷୀରି ଖାଇବାକୁ ଭଲ ଲାଗୁଛି, ଆଉ କିଛି ଖାଇବାକୁ ଭଲ ଲାଗୁନି। କିଛି ଭଲ ନାହିଁ ଆଡ଼େ। ଝିଅ କ୍ଷୀରି ଭଲ ହେଇଛି? ଝିଅକୁ ଦେଖ ଦେଖ, ହେଇଠି ଅନ ତମ ଆଡ଼େ ଅନେଇଲାଣି, ଖାଉଛି କ୍ଷୀରି। କ୍ଷୀରି ପିଇଦ, କ୍ଷୀରି ପିଇଦ। ତମେ ଖାଇଦିଅ, ତମେ ଖାଇଦିଅ, ହଁ ଖାଇଦିଅ, ଖାଇଦିଅ। ମତେ ଟିକେ ଦନି। ଦିଅ ଟିକେ। ସେ ତମ ଦାନ୍ତ ଦେଖେଇଦେଲ, ଦାନ୍ତ ହସିଦେଲ। ଇନେ ହସିଦେବ ନା, ଆଉ ନିନ୍ୟାରେ ହସିବାର। ଗାଜର ଆଇଛି, ଗାଜର ଆଣି ମାମା। ଇସ୍ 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 ଇସ୍। ସାଇଡ଼ରେ ଅଛି ସେଇଟା ମାତ୍ର ହଁ ସେ ଫୋନ୍ଟା ଚାଲୁ ରହିବା ଦରକାର। ସୁଇଚ୍ ଅଫ୍ ନାଇଁ ନାଇଁ ସୁଇଚ୍ ଅଫ୍ କରିଛି ତମେ କେମିତି କଲ୍ କରିଥିଲି। ହଁ ଫୋନ୍ କଲେ କେମିତି ନାଇଁ ସିମ୍ଟା ତ କାଢ଼ି ଇଏ ତା ସିମ୍ ପକେଇଥିବ ନା, ତା ସିମ୍ ପକେଇଲେ ତମେ ସେ ଆଇ ନମ୍ବର ଟ୍ରାଏ କଲେ ମିଳିଯିବ। ନାଇଁ ନାଇଁ ସିଏ ତା ସିମ୍ ପକେଇ ଚଲେଇଥିବ ନା, ତମକୁ ତମେ କେମିତି ଜାଣେ ମୋବାଇଲ ଚାଲୁ। ମୋବାଇଲ 7-8 ହଜାର ଖର୍ଚ୍ଚ ହେଇଯିବ ମୋବାଇଲ ମିଳିଲା ବେଳକୁ। ଯିବା ଆସିବା ଖର୍ଚ୍ଚ ଅଛି, ପୁଲିସ କେତେ ପଇସା ନେବ, ତାପରେ ଯାଇ ମିଳିବ। ଆଉ ଇଲିଗାଲ ତରିକାରେ ଖୋଜିଲ ମୋବାଇଲଟା କୋଉଠି ଅଛି? ହ୍ୟାଲୋ, ଇଲିଗାଲ ତରିକାରେ ଗଲେ ଲିଗାଲରେ ଗଲେ କେସ୍ କରିବାକୁ ପଡ଼ିବ। ଇଲିଗାଲରେ ଗଲେ ଏମିତି କୋଉଠି ଏମିତି ସାଇବର କ୍ୟାଫେ ମାନେ ଯାଇକିରି କିଏ ଜାଣିଥିବ ସେ ବିଷୟରେ। ହଁ
କିଏ ଜାଣିଥିବ ନହେଲେ ତ ନିଜେ ଟ୍ରାଏ କରିବେ ବୋଲେ ହବ। ନିଜେ ଟ୍ରାଏ କଲେ ହଁ ଆଉ ମାନେ ନିଜେ ଟ୍ରାଏ କଲେ ହବ। କାହାକୁ ପଇସା ପତ୍ର ଦେଇକିରି IME ନମ୍ବର ଟ୍ରାକର ଫ୍ରାକର ଏମିତି ଅନଲାଇନ୍ ଆପ୍ଲିକେସନ୍ ମିଳୁଥିବ ବୋଲେ ସେଗୁଡ଼ାକ ମାନେ ପଇସା ଦେଇକି କିଣିବ। ସେ ଆପ୍ଲିକେସନ୍ ଯାକୁ କିଣିଲେ ତାହିଁରେ IME ନମ୍ବର ମାରିବ ବୋଲେ ସେ କେଉଁ ଜାଗାରେ ଅଛି, କି ସିମ୍ ପକେଇଛି, କାହା ନାଁରେ ଅଛି, ସବୁ ଟୋଟାଲ୍ ଡିଟେଲ୍ ମିଳିଯିବ। ପୋଲିସ କେସ୍ କରିବ ବୋଲେ ସାଙ୍ଗେ ସାଙ୍ଗେ ମିଳିଯିବ। 7-8 ହଜାର ଖର୍ଚ୍ଚ କରିବାକୁ ପଡ଼ିବ ନା? ହଁ ଖର୍ଚ୍ଚ ଦେବାକୁ ପଡ଼ିବ। ଆଉ କିଛି ନହେଲେ କି କରିବେ। ଡାଟା ଯଦି ଡାଟା କିଛି କରିପାରିବେନି ତ? ଡାଟା